ମାଇ ନ୍ୟୁ ବଜାର ଆଜି ଯିମା ଆମେ ଗଣେଶ ପୂଜା ଅଛି ମୀନା ବଜାର ଅଛି ଦେଖି ଯିମା ସେନ ଆର୍କିଷ୍ଟା ବି ଅଛି ସବୁ ଦେଖମା ଚାଲ ଆଗ୍କେ ହେଲା ଏଟା ଆମେ ଆସିଗନୁ ମୀନା ବଜାର ଦେଖିପାର ଚାଲିଛେ ଇଆଡ଼େ ଆକାଶ ଦୁଲେ ଅଛେ ବସମା ଚାଲ ଆକାଶ ଦୁଗିଲି ବସିଲେ ତ ମୁଣ୍ଡ କେନ୍ଦ୍ର ଯିବା ପୁରା ଆଦୌ ଏନ୍ତା ହେଇଯାଇଛେ ଯେ ପୁରା ଦେଖିବାର ଏଇଟା ପୁରା ପୁରା ଚାଲବାର ଲାଗିବି ଏନ୍ତା ହେଇଯାଉଛେ ପୁରା ଆମର ସେ ଭାଇ ଅଛନ୍ ଦେଖିବାର ସାଇଡ଼ରେ ସଙ୍ଗେ କିନ୍ଦ୍ରୁଛୁ ଆର୍କିଷ୍ଟା ତ ନୁହେଁ ଚାଲୁ ହେବା ତାହେଲେ ଏଇଟା ଚାଲିଛେ ସେଟିଂ ଇନ ଦେଖମା ଆଗ୍କେ ଚାଲ
लाइक उठे शेयर उठे करबो चैनल के नया अच्छा बोले सब्सक्राइब दे कर दबो।